ମଣ୍ଡା ମୁଁ ଫଲାଣି ମୁଁ ଫାଷ୍ଟ ମଣ୍ଡା ହେଇଯାଉଛି ତାପରେ ଜୁସ୍ ହେଇଯିବ। ସାଙ୍ଗମାନେ ଆଜି ଡ୍ୟୁଟିରୁ ଫେରିଲା ବେଳକୁ ହଠାତ୍ ନଜର ପଡ଼ିଲା ଗୋଟେ ମାଛ ବେପାରୀ ଉପରେ। ଦେଖିଲୁ ମାଛ ବେପାରୀ ପାଖରେ କେବଳ ଗୋଟିଏ ମାଛ। ତେଣୁ ମନ ଟିକେ ଆଗ୍ରହ ହେଲା ଯାଇ ଦେଖିବା ପାଇଁ। ଯାଇ ଦେଖୁ ତ ସେମିତି ମାଛ ନୁହଁ, ଶେଉଳ ମାଛ। ଶେଉଳ ମାଛ ଦେଖି ମନ ସମ୍ଭାଳି ହେଲାନି। ଗୁରୁବାର ଇଚ୍ଛା ନଥିଲେ ବି ନାଇଁ ଦେଶୀ ମାଛଟା ଆଜି ପୁରା ଦେଶୀ ଷ୍ଟାଇଲ୍ରେ ଆକୁ ମୋବାଇଲିଆ ବେସରଟେ କରାହେବ, ପୁରା ବହି ଜଳିବ। ଆରେ ଆମ୍ବୁଲିଆ ତ ନାହିଁ, ତେନ୍ତୁଳି ଅଛି। ଭଲସେ ଧୋଇ ରେଡ଼ି ହେଇଛି, ପୁରା ଭଲସେ ଦେଇ ଦେଇଛି। ଏଠି ମାଛର ଏତିକି ଖଣ୍ଡେ ତାର ମଞ୍ଜି ବାହାରିଲା। ମୁଣ୍ଡଟା ଦେଖୁନୁ ପୁରା ଗୋଟା ଛାଡ଼ି ଦେଇଛି, ବହୁତ ବଡ଼ଟେ। କାହିଁକିନା ମୁଣ୍ଡ ମୋର ଟିକେ ଫେଭରେଟ୍ ତ, ମୁଣ୍ଡଟା ପୁରା ଗୋଟା ଛାଡ଼ି ଦେଇଛି। ବର୍ତ୍ତମାନ ଆକୁ ଗୋଳେଇକି କିଛି ସମୟ ରଖିବା, ତାପରେ ଫ୍ରାଏ କରିବା। ଭଲକି ଦେବା ଟିକେ, ଯେହେତୁ ଶେଉଳ ମାଛ ଆଉ ଆମିଷ ଅଂଶଟା ବେଶୀ ରହିବ, ତେଣୁ ଟିକେ ଅଧିକା ହଳଦୀ ଗୁଣ୍ଡ ଦେଇଦେଲି। ତା ସାଙ୍ଗରେ ଲୁଣ ଦେଇଦେବି ମୁଁ, ଏତିକି ହେଇଯିବ ଯେତିକି ଦରକାର। ଲଙ୍କା ଗୁଣ୍ଡ ପରେ ଜିରା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ ହେଇଗଲା। 10 ମିନିଟ୍ ଚିଲି, ଲାଷ୍ଟ ଆଣ୍ଡ ଫାଇନାଲ୍ ଜିନିଷ ଟିକେ ସୋରିଷ ତେଲ ଦେଇକି ଗୋଳି ରଖିଦେବା। ବର୍ତ୍ତମାନ ମାଛ ଆମର ପୁରା ମ୍ୟାରିନେଟ୍ ହେଇଯାଇଛି ଭଲସେ, ତେଲ ବି ଗରମ ହେଇ ଆସିଲାଣି। ପୁରା ମାଛଟାକୁ ଭଲସେ ଫ୍ରାଏ କରିବା। तेलटा गरम होना, पिंजरा पड़ना। टमाटर पिंज भाजीगला। बर्तमान आम दस देसी मसला, घोर मसला, सोरष जीरा रसुण जो मिक्स कर रखी आ कंचा लगा बंद ताक देला। देवा कहीं मसला कहीं वेस्ट थी भल कि बसवा। देवी कहीं छणारे मुझे हलदी तरकारी हलदी नदेला भल लगे हलदी दे दूँ। जीरा तो बाटी जीरा गुंड देवेनि, लंका भी बाटी टे काश्मीर चिली कलरटा भल आसा। रेडी पूरा कषे होगा। आपको देदा पानी
ମୁଁ ଟିକେ ଝୋଳ ଅଧିକା ଖାଇ ତେଣୁ ଆଉ ଟିକେ ପାଣି ଦେବି। ସୋରିଷ ମାଛ ବେସର ହେଲେ ଝୋଳଟା ନହେଲେ ଆଉ ମଜା ଲାଗିବ। ଶେଉଳ ମାଛ ବେସର ହେଲେ ଝୋଳଟା ଏକା ମଜାଦାର। ତେଣୁ ଝୋଳ ବହୁତ ମୋଟା ହେଇଯିବ। ଆଉ ଟିକେ ପାଣି ଦେଇଦେଉଛି। ବାସ୍ ଏତିକି ପାଣି କାଫି। ବର୍ତ୍ତମାନ ତା ଫୁଟିବ ଛାଡ଼ିଦା। ପାଣି ଫୁଟିକି ପୁରା ରେଡ଼ି। ବର୍ତ୍ତମାନ ଆମେ ସେଥିରେ ଆମର ଯେଉଁ ଫ୍ରାଏ ହେଇଥିବା ମାଛକୁ ଦେଇଦେବା। ଯେଉଁ ଶେଉଳ ମାଛ ବେସର ତାହେଲେ ଆମ୍ବୁଲଟା ନ ପଡ଼ିଲେ ଭଲ ଲାଗିବନି। ଆମ୍ବୁଲ ତ ନାହିଁ ଆମ ପାଖରେ, କରିବା କ'ଣ? ତା'ର ଗୋଟେ ବିକଳ୍ପ ଉପାୟ ମୁଁ କରୁଛି। ଘର ଆଗରେ ଥିଲା ଯେଉଁ ଗଛରେ ଛୋଟିଆ ଛୋଟିଆ ଆମ୍ବ ଦିଆ ଧରିକି ହେଇଛି। ଆମ୍ବୁଲ ତ ନାହିଁ, କ'ଣ କରିବି? ଆମ୍ବ ଦେଇଦେବି ଆଉ। ଯେମିତିକି ମୋର ମଣ୍ଡା ବହୁତ ଫେଭରାଇଟ୍, ମୁଁ ଫାଷ୍ଟ ମଣ୍ଡା ନେଇଯାଉଛି। ତାପରେ ଟିକେ ଜୁସ୍ ନେଇଯିବ। ଉପାୟ ହେଇଯିବ। କ'ଣ ଲାଜବାବ।